ସୁଇସାଇଡ୍ କରିବାକୁ ବାଧ୍ୟ କରିଦଉଛ। ଆରେ ଶଳା କ'ଣ କରିବି ଶଳା, ମୋର ଲୋଭଟା ଶଳା ଏରୋପ୍ଲେନ୍ରେ ଉଡ଼ୁଛି, ଶଳାକୁ ମୁଁ ଆଜି ମାରିଦେବି, ତାକୁ ମୁଁ ଗୋଳିରେ ମାରିଦେବି। ଆଉ ଚାଲିଛି ଯୋଜନା, ଶଳା କ'ଣ କରିବ, ନୂଆ ବୟଫ୍ରେଣ୍ଡ ସହିତ ତା'ର ଯେଉଁ ଚାଲିଛି ଖେଳ, ଏ ଖେଳକୁ ମୁଁ ଖତମ କରିଦେବି, ଛାଡ଼ିବିନି। ତାପରେ ଚାଲିଲା ଖେଳ, ଗୋଟି ଗୋଟି କରି ସେ ଏରୋପ୍ଲେନ୍ରେ ବସିଥିବା ଦୁଇ ଦୁଇ ଜଣଙ୍କୁ ସେ ବର୍ତ୍ତମାନ ମାରିଦେଉଛି। ଦେଖନ୍ତୁ ବହୁତ ମଜାଦାର ଭିଡ଼ିଓ, ଆପଣଙ୍କୁ ବହୁତ ଭଲ ଲାଗିବ। ବର୍ତ୍ତମାନ ସେ ଗୋଟେ ଗୋଟେ ବୁଲେଟ୍ ସେ ଛାଡ଼ି ଦେଉଛି, ଯୋଉଦ୍ୱାରା କି ତା'ର ଟାର୍ଗେଟ୍ ବି ସକ୍ସେସ୍ ହେବାକୁ ଯାଉଛି। ଆଉ ଜାହାଜରେ ବସିଥିବା ତାଙ୍କର ଗାର୍ଲଫ୍ରେଣ୍ଡ ମାନଙ୍କୁ ସେ ମାରି ଦେଉଛି। ଏହା ହେଉଛି ଭୂତର ପ୍ରେମ କାହାଣୀ। ଯେ ସୁଇସାଇଡ଼ କରିକି ଅଲରେଡ଼ି ମରିସାରିଛି, ସେ କ'ଣ କରିବ, ସେ ଯେଉଁ ଝିଅ ତାଙ୍କୁ ଧକ୍କା ଦେଇଛି ସେମାନଙ୍କୁ ସେ ବଦଲା ନେଉଛି, ଆଉ ସେ ଏରୋପ୍ଲେନ୍ରେ ଶିକାର କରୁଛି। ଏହା କେମିତି ସମ୍ଭବ ହେବ ଆପଣମାନେ ଭାବୁଥିବେ, କିନ୍ତୁ ଏହା 100% ସମ୍ଭବ ହେବ, କାରଣ ଭୂତ ଗାଡ଼ି ଚଲାଏ, ଭୂତ ମଧ୍ୟ ଏରୋପ୍ଲେନ୍ ଚଲାଏ, ଆଉ ସେ ଜାଣିଛି ଏଥର ମୋର ଟାର୍ଗେଟ୍ ଫିକ୍ସ କରିବାକୁ ହେବ, ଆଉ ସେ ବର୍ତ୍ତମାନ ଟାର୍ଗେଟ୍ ତା'ର ଫିକ୍ସ କରିଦେଇଛି, ଆଉ ବର୍ତ୍ତମାନ ଲଗାଇଦେଲା ଲଗାଇଦେଲା। ଦେଖନ୍ତୁ ଏରୋପ୍ଲେନ୍ଟା ପୁରା ବର୍ତ୍ତମାନ ଧ୍ୱଂସ ହେବାକୁ ଯାଉଛି, କି ମଜାଦାର।